बर्तमान चिनु चिकेन तरकारी करने को जाऊँ चिकेन कषा सहित रुटी चिकेन टाक आज भल भाव रांधे चिन्ह अच्छा हो मुझे हेल्प करदेवी शीघ्र काटिदेवा पिज चुन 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 कर काटमी आउ मसला लगे अच्छा चुन चुन कर काटिदेवी पियाज चुन चुन कर काटी चिकेन भल चिकेन भल बड़ बड़ पियाज गले आलू टमाटो अदा रसुण बाटा शुखा लंका गोटे दिए जानी कौन दिया तेजपत्र
ପୁରା ରେଡ଼ି ହେଇକି ରହିବ ଫୋକସ୍ କରିବା ପାଇଁ। ଆଳୁ ପକେଇଦେବି। ଚିକେନ୍ ଗ୍ରେଭି କରିକି ଦିଆକୁ ఏడొక పిల్లలు ఆకాశం ఓడి కావాలి. କ୍ୟାମେରାମ୍ୟାନ୍ ଦରକାର ଜିନିଷଟା ଯେମିତି ଠିକ୍ ହେଇଯିବ। କିନ୍ତୁ ଲିଭରିଂ ରଖିଥାଏ ତ ନାଗି ଯିବ। ଚାଲା ଲଙ୍କାକୁ ଟମାଟୋଟା ସେ ହେବି ଦେଖାଉଛି ଭିତରେ ଦେଖିଛୁ ଉଠ ଦେଇଦେଉଛି। ଏତିକି ଖାଅ ଆଉ ଟିକେ ପାଣି ଦେବେ। ଖାଅ ଏତିକି। ମା ବୁଢ଼ୀ ମିଶ୍ର ଝିଅ ରେ ମିଶ୍ର ଝିଅ ପବନ ରେ ଡାକୁନ ଇଆଡ଼େ ଦେବି। ମୋ ବାବନଟା ଏଇଭଳିଆ କରୁଛ ଗାନ୍ଧୀଟା ଚାହୁଁଛନ୍ତି ମିସ୍ତ୍ରୀ ଏକା
ଚିକେନ୍ ରେଡ଼ି।